सर काण ହେଇଛି ଆଉ କେନ୍ ଗାଁ ଏଇଟା ଆପଣ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ଆଲୋକ କୁମାର ନାୟକ। ଆମେ ହେଉଛୁ ଟିକରାଗୁଡ଼ା ବାସିନ୍ଦା। ଆମେ ଆଜି ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଜେଇ ସାର୍କୁ ଜଣାଇବାକୁ ଚାହୁଁଛୁ ଟିକରାଗୁଡ଼ା ଗାଁରେ ଯେନ୍ ଆମର ଟ୍ରାନ୍ସଫର୍ମର୍ ଲାଗିଛେ ସେନ ଯେନ୍ ଖମ୍ବ ଆଜି ପୁରା ବହୁତ ଭଗ୍ନ ଅବସ୍ଥାରେ ରହିଛେ ଏବଂ ଅଳ୍ପ ସମୟ ପରେ କିଛି ବର୍ଷା ପବନ ହେଲା ପରେ ଭାଙ୍ଗିଯିବା ଅବସ୍ଥାରେ ଅଛେ, ଯେନ୍ଟାକି ଆମର ଦୁଇ ପାଖରେ ରାସ୍ତା ଲାଗିଛେ, ଯେନ୍ଟା ଲୋକ ଯିବା ଆଇବା ଦୈନନ୍ଦିନ ଜୀବନରେ ଯିବା ଆଇବା ଗାଈ ଗୋରୁ ସମସ୍ତେ ସେ ରାସ୍ତାରେ ଯିବା ଆଇବା କରୁଛନ୍, ଯେନ୍ଟାକି ସମସ୍ତଙ୍କ ପାଇଁ ବିପଦ ସଂକୁଳ ହେଇପାରେ। ସେଥିପାଇଁ ଆମେ ଗାଁବାସୀ ତରଫରୁ ଆମେ ଜେଇ ସାର୍କୁ ନିବେଦନ କରୁଛୁ ପୁନର୍ବାର ଏଟାକେ ମରାମତି କରିବା, ନୂଆ ଖମ୍ବ ଦେଲେ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ବୋଲି। ପ୍ରାୟ ଦେଖୁଥିଲୁ ଏଇ ଖମ୍ବ ବହୁତ ପୁରୁଣା ହଁ, ଦେଖାଯାଉଛି, କେତେ ବର୍ଷର এটা ବହୁତ ପୁରୁଣା। ଯେ ଟାଇମ୍ରେ ଆମର ଏଇଟା এই ଗାଁ ଟିକରାଗୁଡ଼ା ଗାଁକୁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଥିଲା ସେ ଟାଇମ୍ରୁ ଏ ଖମ୍ବ ଲାଗିଛେ। ମିନିମମ୍ ବି 20 ବର୍ଷ ହେଇଯିବା ପୁରୁଣା ଖମ୍ବଟା ଅଛେ। ଯେହେତୁ ଏଇଟା ଗୋଟେ ମୁଖ୍ୟ ଗୋଟେ ପଡ଼ାରେ ଅଛି ଏଇ ଟ୍ରାନ୍ସଫର୍ମର, ଏଇଠି ଲୋକ ବି ଯିବା ଆସିବା କରୁଥିବେ ରାସ୍ତାରେ, ତ କିଛି ବିପଦପୂର୍ଣ୍ଣ ଥାଇଛି କି ଏଇ ଖମ୍ବ? ଆଗରୁ ତ ସେମିତି କିଛି ନାହିଁ, କିନ୍ତୁ ଏବେ ଯେଉଁ ଭଳିଆ ସ୍ଥିତିରେ ଖମ୍ବ ଅଛି ଗାଁ ପାଇଁ ନିହାତି ଆଉ ଲୋକଙ୍କ ପାଇଁ ବହୁତ କ୍ଷତି ବା ବିପଦପୂର୍ଣ୍ଣ ହେବ ବୋଲି ଆଶା କରୁଛୁ। କାଣ ଚାହୁଁଛ ନା ଆମେ ତୁରନ୍ତ ଏ ଜେଇ ସାର୍କୁ ନିବେଦନ କରୁଛୁ କି ଏ ଖମ୍ବଟା ପରିବର୍ତ୍ତନ କରି ନୂଆ ଖମ୍ବଟା କରି ପୁନର୍ବାର ରିପେୟାର କରିଦେଲେ ଆମେ ସମସ୍ତେ ଗାଁବାସୀ ସାର୍କୁ ଆମେ ଧନ୍ୟବାଦ ଦେବୁ ବୋଲି। ପ୍ରାୟ ଗୋଟେ ଜାଗାରେ ଖମ୍ବ ଏମିତି କି ପଡ଼ା ଭିତରେ ବି ଖମ୍ବ ଏମିତି ଅବସ୍ଥା ନାଇଁ, ଆମେ ଦେଖିବାକୁ ପାଉଛୁ ବହୁତ ଜାଗାରେ ଖମ୍ବ ଆଗରୁ ବହୁତ 20 ବର୍ଷ ତଳେ ଯେଉଁ ଖମ୍ବ ହେଇଥିଲା ସେ ଖମ୍ବ ଗୁଡ଼ାକ ବହୁତ ଜାଗାରେ ବିପଦପୂର୍ଣ୍ଣ ହିସାବରେ ଅଛି।